ଥରେ ଭାବନ୍ତୁ ମାତ୍ର 15 ବର୍ଷ ବୟସର ପିଲାଟିଏ IPL ରେ ବଡ଼ ବଡ଼ ଷ୍ଟାରଙ୍କୁ ପଛରେ ପକାଇ ଅରେଞ୍ଜ କ୍ୟାପ୍ ଜିତିଗଲା। କ'ଣ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ଆଜି ଆମେ ଜାଣିବା ସେହି ବୈଭବ ସୂର୍ଯ୍ୟବଂଶୀଙ୍କ ବିଷୟରେ, ଯିଏ କ୍ରିକେଟ ଦୁନିଆକୁ ନିଜ ନାଁ ମନେ ରଖିବାକୁ ବାଧ୍ୟ କରିଦେଇଛନ୍ତି। ଆଉ ଏହା ତ ଦେଖିବାକୁ ମିଳୁଛି ମଧ୍ୟ, କାରଣ ଯେକୌଣସି କ୍ରିକେଟ ମ୍ୟାଚ୍ରେ ବଡ଼ ବଡ଼ କ୍ରିକେଟର ମାନେ ତାଙ୍କ ବିଷୟରେ ହିଁ କଥା ହେଉଛନ୍ତି। ବୈଭବ ସୂର୍ଯ୍ୟବଂଶୀଙ୍କ ଜନ୍ମ 27 ମାର୍ଚ୍ଚ 2011ରେ ହୋଇଥିଲା ବିହାରର ସମସ୍ତିପୁର ଜିଲ୍ଲା ତାଜପୁର ଗାଁରେ। ତାଙ୍କ ବାପାଙ୍କ ନାଁ ସଞ୍ଜୀବ ସୂର୍ଯ୍ୟବଂଶୀ। ସେ ବୈଭବଙ୍କୁ ଛୋଟବେଳରୁ ହିଁ ବୁଝି ସାରିଥିଲେ ଯେ ବୈଭବଙ୍କ ବ୍ୟାଟ୍ ସହିତ କିଛି ନା କିଛି ସମ୍ପର୍କ ତ ନିଶ୍ଚୟ ଅଛି। ମାତ୍ର 4 ବର୍ଷ ବୟସରୁ ବୈଭବ କ୍ରିକେଟ ଖେଳିବା ଆରମ୍ଭ କରିଦେଇଥିଲେ। ତାପରେ 8 ବର୍ଷ ବୟସରେ ସେ ପାଟନାର ଏକ କ୍ରିକେଟ ଏକାଡେମୀରେ ଜଏନ୍ ହୋଇଯାଇଥିଲେ। କିନ୍ତୁ ତାଙ୍କର ଏହି ଯାତ୍ରା ଆପଣଙ୍କୁ ଶୁଣିବାକୁ ଯେତିକି ସହଜ ଲାଗୁଛି ତାଙ୍କ ପାଇଁ ଏତେ ସହଜ ନଥିଲା, କାରଣ ବାପ ପୁଅ ପ୍ରାୟ ପ୍ରତି 2 ଦିନରେ ସମସ୍ତିପୁରରୁ ପାଟଣା ପର୍ଯ୍ୟନ୍ତ ପ୍ରାୟ 100 କିଲୋମିଟର ଯାତ୍ରା କରୁଥିଲେ କେବଳ ଭଲ କୋଚିଂ ପାଇଁ। ଆଉ ଏହି ପରିଶ୍ରମର ଫଳ ତାଙ୍କୁ ଖୁବ୍ ଶୀଘ୍ର ମିଳିଗଲା। ମାତ୍ର 12 ବର୍ଷ ବୟସରେ ବୈଭବ ରଞ୍ଜି ଟ୍ରଫିରେ ଡେବ୍ୟୁ କରିଥିଲେ। ଯେଉଁ ବୟସରେ ପିଲାମାନେ ସ୍କୁଲରେ କ୍ରିକେଟ ଖେଳୁଥିଲେ ସେହି ବୟସରେ ବୈଭବ ବଡ଼ ବଡ଼ ଖେଳାଳିଙ୍କ ସହ ମଇଦାନରେ ଖେଳୁଥିଲେ। କିନ୍ତୁ ଯେତେବେଳେ ସେ ଅଣ୍ଡର-19ରେ ଡେବ୍ୟୁ କରି ଅଷ୍ଟ୍ରେଲିଆ ବିରୋଧରେ ସେଞ୍ଚୁରୀ ମାରିଦେଲେ ସେତେବେଳେ ସମସ୍ତଙ୍କ ନଜର ତାଙ୍କ ଉପରକୁ ଆସିଲା। ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ କ୍ରିକେଟର ମାନଙ୍କ ନଜର ମଧ୍ୟ ପଡ଼ିଲା ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ। ଏବେ ଆସିବା ସେହି ସମୟକୁ ଯେତେବେଳେ ବୈଭବଙ୍କ ଜୀବନ ବଦଳିବାକୁ ଲାଗିଲା। 2024 IPL ଅକ୍ସନରେ ରାଜସ୍ଥାନ ରୟାଲ୍ସ ତାଙ୍କୁ ନିଜ ଟିମ୍ରେ ସାମିଲ କଲା। ସେତେବେଳେ ତାଙ୍କ ବୟସ ଥିଲା ମାତ୍ର 13 ବର୍ଷ। ଏହାପରେ 2025 IPLରେ ଡେବ୍ୟୁ କରିବାକୁ ସୁଯୋଗ ମଧ୍ୟ ମିଳିଗଲା। ଡେବ୍ୟୁର ପ୍ରଥମ ବଲରେ ହିଁ ଛକା ମାରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ ବୈଭବ ସୂର୍ଯ୍ୟବଂଶୀ। ଆଉ ସେଠାରେ ସେ ପ୍ରମାଣ କରିଦେଲେ ଯେ ସେ କେବଳ ଜଣେ ଯୁବ ଖେଳାଳି ନୁହଁ, ସେ ଜଣେ ବିଶେଷ ପ୍ରତିଭାଶାଳୀ ଖେଳାଳି। କିନ୍ତୁ ପ୍ରକୃତ ଚମତ୍କାର ତ 2026ରେ ଦେଖିବାକୁ ମିଳିଲା। IPL 2026ର ପ୍ରତ୍ୟେକ ମ୍ୟାଚ୍ରେ ବଡ଼ ବଡ଼ ବୋଲର ମାନେ ତାଙ୍କ ଆଗରେ ସଂଘର୍ଷ କରୁଥିଲେ। ଏହି ସିଜନରେ ବୈଭବ ସୂର୍ଯ୍ୟବଂଶୀ ମାତ୍ର 15 ବଲରେ 3ଟି ହାଫ୍ ସେଞ୍ଚୁରୀ ମାରିଛନ୍ତି। ସିଜନ ଶେଷ ହେବା ପରେ ସେ ବହୁତ ସାରା ପୁରୁଣା ରେକର୍ଡ ଭାଙ୍ଗି ନୂଆ ରେକର୍ଡ କରିସାରିଥିଲେ। ଏହି ସିଜନରେ ବୈଭବ ସୂର୍ଯ୍ୟବଂଶୀ 72ଟା ଛକା ମାରିଥିଲେ। ଏହା ହେଉଛି IPL ଇତିହାସର ସବୁଠୁ ବଡ଼ ରେକର୍ଡ, କାରଣ ଏହା ପୂର୍ବରୁ 2012ରେ କ୍ରିସ୍ ଗେଲ୍ 59ଟି ଛକା ମାରିଥିଲେ। ଆଉ ତାଙ୍କର ଏହି ରେକର୍ଡ ଭାଙ୍ଗି ବୈଭବ ସୂର୍ଯ୍ୟବଂଶୀ ପୁରସ୍କାର ମଧ୍ୟ ପାଇଛନ୍ତି। ତା ସହିତ 776 ରନ୍ କରି ଅରେଞ୍ଜ କ୍ୟାପ୍ ଆୱାର୍ଡ, 237 ଷ୍ଟ୍ରାଇକ୍ ରେଟ୍ ପାଇଁ ସୁପର ଷ୍ଟ୍ରାଇକ୍ ଆୱାର୍ଡ, ଏମର୍ଜିଂ ପ୍ଲେୟର ଆୱାର୍ଡ ଆଉ MVP ମଧ୍ୟ। ମାନେ ଏହି ସିଜନରେ ସବୁଠୁ ବେଷ୍ଟ ପ୍ଲେୟର ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଉ IPL ସରିବା ପରେ ଯାହା ହେବାର ଥିଲା ତାହା ହେଇଗଲା। ଇଣ୍ଡିଆ T20 କ୍ରିକେଟରୁ କଲ୍ ଆସିଗଲା। ବୈଭବ ଏବେ ଖୁବ୍ ଶୀଘ୍ର T20 କ୍ରିକେଟରେ ଡେବ୍ୟୁ କରିବେ। ଏହା ତ କେବଳ ଆରମ୍ଭ। ଆଗକୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ କେତେ ରେକର୍ଡ ଭାଙ୍ଗିବେ ତାହା ସମୟ ହିଁ କହିବ। ଆପଣଙ୍କ ମତରେ କ'ଣ ବୈଭବ ସୂର୍ଯ୍ୟବଂଶୀ ଭବିଷ୍ୟତରେ ସଚିନ ଏବଂ ବିରାଟ କୋହଲିଙ୍କ ବଡ଼ ବଡ଼ ରେକର୍ଡ ଭାଙ୍ଗି ପାରିବ କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।